ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ଗୁଳୁଗୁଳି ସମ୍ଭାବନା ରହିଛି ଏବଂ କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ, ସମ୍ପୂର୍ଣ୍ଣ ଖବର ଜାଣିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆଜିର ପାଣିପାଗ କେମିତି ରହିବ। ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି ଝଡ଼ ବର୍ଷା। ଆଇଏମ୍ଡିର ଆକଳନ ଅନୁସାରେ 1 ତାରିଖ ଯାଏ କେନ୍ଦ୍ରୀୟ ଓ ପୂର୍ବ ଭାରତରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 1 ତାରିଖ ଯାଏ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ, କିନ୍ତୁ ପରେ 2ରୁ 8 ତାରିଖ ଭିତରେ ସ୍ୱାଭାବିକ ବର୍ଷା ହେବ। ଜୁନ୍ 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ ଏବଂ ଆସନ୍ତା ଜୁଲାଇ 2ରୁ 8 ତାରିଖରେ ସ୍ୱାଭାବିକ ଓ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ 84% ରହିଛି। ଦେବଗଡ଼ରେ ସର୍ବାଧିକ 87% ନିଅଣ୍ଟିଆ ବର୍ଷା ହୋଇଛି। ନୂଆପଡ଼ାରେ 82%, ସମ୍ବଲପୁରରେ 73%, କଳାହାଣ୍ଡିରେ 69% ଏବଂ ପୁରୀରେ 61% ବର୍ଷା ହୋଇଛି। ଶନିବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ କନ୍ଧମାଳରେ ଅଧିକ ବର୍ଷା ହୋଇପାରେ। ଏଥିପାଇଁ ଏହି ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।